ପରମ୍ପପ୍ରେମା ଶିଶି ଠାକୁର ମୋର ଜଗଜ୍ଜନନୀ ଶିଶି ଲକ୍ଷ୍ମୀମା ପରମ ପୂଜପାତ ଶିଶି ବଡ଼ଦା ପରମ ପୂଜପାତ ଶିଶି ଦାଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କଟି ପ୍ରଣବ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୂଜନିଆ ବଡ଼ ମାଆଙ୍କର ବିଷୟରେ ଶିଶି ବଡ଼ମା ଥିଲେ ପିଲାର ବଡ଼ ମାଆ ବାପାର ବଡ଼ ମା' ଜେଜେମାଙ୍କ ବଡ଼ ମାଆ ଓ ସମଗ୍ର ଆଶ୍ରମର ବଡ଼ ମା' ଆଶ୍ରମର ଜୀବଜନ୍ତୁମାନଙ୍କର ମଧ୍ୟ ଶ୍ରୀ ଶ୍ରୀ ବଡ଼ମା ଅତ୍ୟନ୍ତ ପ୍ରିୟ ଥିଲେ ଆଶ୍ରମରେ ସମସ୍ତେ ତାଙ୍କୁ ବଡ଼ମା ବୋଲି ଡାକୁଥିଲେ ଆଶ୍ରମରେ ଗୋଟିଏ ବିଲେଇଟି ଥାଏ ତାର ଆଖି ନଥାଏ ଗୋଟେ ଆଖି କଣା ଥାଏ ତେଣୁ ସମସ୍ତେ ଡାକୁଥାନ୍ତି ସେହି ବିଲେଇଟିକୁ କାଣି ବୋଲିକିନା ଏଇ ବିଲେଇଟି ଶିଶି ବଡ଼ମାଙ୍କ ପିଛା ଛାଡ଼େ ନାହିଁ ଶିଶି ଠାକୁରଙ୍କର ଭୋଗ ହେବା ପରେ ପ୍ରଥମେ ସେଠାରୁ କିଛି ପାଇବ ବୋଲି ସେ ବିଲେଇଟି ବା ସେ କାଣି ବିଶେଷ କରି ସେ ଛେନା ଭୋଗ ଠାକୁରଙ୍କ ପାଖରେ ଯେଉଁ ଛେନା ଭୋଗ ଲାଗେ ସେଇଟା ପାଇବା ପାଇଁ ବଡ଼ ମାଆଙ୍କୁ ପଛେ ପଛେ ସେ ଦୌଡ଼ଉଥାଏ ପ୍ରତ୍ୟେକ ଦିନ ଆଉ ସେ ବଡ଼ ମାଆଙ୍କୁ ମୋଟେ ଛାଡ଼େନା ଆଉ ତାକୁ ସମସ୍ତେ କାଣି ବୋଲି ଡାକନ୍ତି ଶିଶି ଠାକୁର କେବେ କେବେ ସକାଳ ସନ୍ଧ୍ୟା ବଡ଼ ମାନେ କଠା ଘରେ ଯେଉଁ ବାରଣ୍ଡାରେ ବସିଥାନ୍ତି ସେହି ସମୟରେ ବର୍ତ୍ତମାନର ଯେଉଁଟାକୁ ମେମୋରିଆ କୁହାଯାଏ ତାଙ୍କ ସହିତ ଥାଆନ୍ତି ଶିଶି ବଡ଼ମା ସେତେବେଳେ ସମୟର ଶିଶି ଠାକୁରଙ୍କର ସ୍ନାନର ସମୟ ଥିଲା ଏଗାରଟା ବେଳକୁ ଦିନ ଏଗାରଟା ବେଳେ ଶିଶି ଠାକୁର ଗାଧଉଥିଲେ ଆଉ ସେତେବେଳେ ପ୍ରାୟ ତାଙ୍କର ଗୋଟିଏ ଫିକ୍ସ ଟାଇମ୍ ଥାଏ ଏଗାରଟା ବାଜି କିନା ଆଠ ମିନିଟ୍ରେ ସେ ଗାଧଉଥିଲେ ସକାଳ ଠାରୁ ଭକ୍ତବୃନ୍ଦମାନେ ଆସନ୍ତି ବିଭିନ୍ନ ପ୍ରକାର ଆଳାପଲାଚନା ହୁଏ ଠାକୁରଙ୍କ ସହିତ ନାନା ବିଷୟରେ ଆଳାପଲାଚନା ହେଲା ପରେ ଠାକୁର କିଛି ବାଣି ଦିଅନ୍ତି ଏଇଭଳିଆ ମଝିରେ ମଝିରେ ଏଇଭଳିଆ ঠাকুর গাধে সময় বেলকু পাখাপাখি এগারোটা আট হয়ে যায় যে দিন শ্রী শ্রী ঠাকুর ডে করতে সেতেবে সে কে যে বিলেইটি। সে করে। বড় মাদেশ মুহদ দিয়ে সে ঘষি লাগে মানে সে ব্যস্ত হয়ে যায় তার কেইকি সে বেলাইটি সে জানি গোটে দেখুন সেবি সময় জ্ঞান রবি সে কেতে কে যে যদি লেট হয়ে যাই তাহলে সে বড় মা পা আস কি না সে ইশারা দিয়ে মানে ঘষি হুয়ে বড় মা পাখুর আও মাও করি না ସେ ଶବ୍ଦ କରେ ଆଉ କେବେ କେବେ ଶିଶି ଠାକୁରଙ୍କ ପାଦ ପାଦ ଯେଉଁ ଅଛି ସେ ମୁହଁ ଘଷି ଆଉ ତାଙ୍କୁ ବସେଇ ଦିଏ ନାହିଁ ଠାକୁରଙ୍କୁ ବି ସେ ବିଲେଇଟା ବସେଇ ଦିଏନି କାହିଁକି ତାଙ୍କର ଗାଧୋଇବା ଟାଇମ୍ ହେଇଯାଇଛି ତେଣୁ ତ ସେ ଶିଶି ଠାକୁର ପଚାରନ୍ତି ଶିଶି ବଡ଼ ମାଆଙ୍କୁ ସେ କାଣି କ'ଣ କହୁଛି ବଡ଼ ବୋଉ বড়ি যে ঠাকুৰ পাখু বিলেই যাই কিনে মুহি ঘিহেপৰাই খোজে সেই সময়তে শিশি ঠাকুৰ কয় বড়ো এই কাণী কণ কওঁ মানে সেই বিলেই ক' কওি বড় উত্তৰ দিয়ে তাক ভোক লাগিল আপোন আনানে ডেৰী কলে কেমি হ'ব আপোনাৰ জল্দি স্নান কৰিব যাওঁ কাণীকু ভক লাগিলে মানে আপোনাৰ

ବା ମନକୁ ଆପଣେଇବା ଯେପରି ତାଙ୍କର ହିଁ କର୍ତ୍ତବ୍ୟ ସିଏ ସମସ୍ତଙ୍କୁ ଭଲ ପାଉଥିଲା ଖାଲି ମଣିଷକୁ ନୁହେଁ ପଶୁପକ୍ଷୀ କୀଟ ପତଙ୍ଗ ଗଛ ଲତା ତରୁ ଠାକୁର ସମସ୍ତଙ୍କୁ ଭଲ ପାଉଥିଲେ ତଦ୍ରୁପ ବଡ଼ ମାଆଙ୍କୁ ମଧ୍ୟ ତ ଏଇ ଯେଉଁ ବଡ଼ ମାଆଙ୍କର ଏଇ ଯେଉଁ କଥାଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ମୁଁ ଆସିବି ବନ୍ଦେଇ ପୁରୁଷୋତ୍ତମ ଜୟ ଗୁରୁ